एसोसिएट स्पॉन्सर रूपमंत्रा आयुर्वेदिक फेस क्रीम एवं फेस वॉश जुहार नुआखे एक्सप्रेस संगे मुई बेणु खबर मूल कर्मा हेडलाइंस नो चतुर्थ पर्याय पंचायत निर्वाचन भोटिंग 27 जिलार 163 जिला परिषद आसन लागि मतदान 51 लाख नु एतका भोटर देले भोट 70% मतदान रेकर्ड फेर सामना के आसला टाटा पावर दादागिरी भिकारी ना ने आसुचे मास्के 15 to 21 lakh टंकार बिल सबु सरकारी योजना नु रही वंचित शेष के भिकारी भी नहीं छाड़ला टाटा पावर कलाहणी तुर्लाखमन पाखे सड़क दुर्घटना बोलेरो धोखा देला ट्रक 4 जन मरण 7 जन गुरुतर आहत मृतकों भितरे 3 महिला और जने पुरुष चलीचे स्मार्ट स्कूल रा स्मार्ट काम हेले जिनिस लगे 2 नंबरी हाथ टिके लगेले खसी पड़ुचे लाइट दिशुचे छड़ दुर्बलिया काम करी सरकारी टंका लुटुथिबार अभियोग राज्य में कमुचे कोरोना संक्रमित कर संख्या 24 घंटा भितर 428 जन आक्रांत चिन्हट संग्रोध नु 249 आरु लोकाल के 179 सुंदरगढ़ नु सबकु नु अटका 96 चिन्हट आसमा पूरा खबर के आज थिला चतुर्थ पर्याय पंचायत निर्वाचन भोटिंग दिन एकटा सुधा 70% अधिक नु मतदान नेतिबा कह जाइछे सूचना देछ निर्वाचन कमिशन कर सचिव राज ने एबे सुधा प्राय सभे जगने शांति श्रृंखला ने मतदान होइतिबा कह जाइछे बालट पेपर खराब लागिरी केन्द्रापड़ा आरु जाजपुर ने निर्वाचन बातिल होइछे सेने परवर्ती समयति पुलिंग हेबा पहला आरु द्वितीय पर्याय मतदान बाधा प्राप्त होइतिबा 45 बूथ ने आसबार काल के रिपुलिंग हेबा इ पुलिंग सेंटर मान के कड़ा सुरक्षा व्यवस्था ग्रहण करा जीवा भोट सर्वा उतारू बालट बॉक्स के ब्लॉक ऑफिसर अलगा जगह ने गुटे स्वतंत्र जाने रखा जीवा तृतीय पर्याय ने 30 जगह ने मतदान बाधाप्राप्त होइछे सेठाने आसबार 25 तारीख ने रिपुलिंग हेबा आज 27 जिलार 64 ब्लॉक रे 1254 ग्राम पंचायत रे चतुर्थ पर्याय निर्वाचन चली वर्तमान सुधा आम पास खबर अच्छे निर्वाचन शांति श्रृंखला सहित चली मध्याह्न 12 सुधा 45% रु अधिक लोक भोट दे सारे आम पाखे वर्तमान जहाँ प्राथमिक सूचना अच्छी कौन सी जगार किसी गंडगोल होना केवल बैलेट पेपर त्रुटि जो केन्द्रापड़ार गोटे जगार एवं जाजपुर गोटे जगार गोटे गोटे पोस्ट में निर्वाचन को स्थगित कराई से बूथ निर्वाचन चली गोटे जगार सरपंच और गोटे जगह वार्ड मेम्बर बैलेट पेपर रे त्रुटि जो सेठी निर्वाचन बंद रखाई 23 तारीख जो रिपोलिंग हम से कमिशन गोटे इनस्ट्रक्शन देखते रिपोलिंग पर जो बैलेट बक्स गुड़ा आसो सीटा मेन स्ट्रंग रूम को जीवन ना गोटे सेपरेट रूम एडजेसेंट बिल्डिंग में रोज जो स्ट्रंग रूम मेन अच्छी से खोल ना एडजेसेंट रूम अलग गोटे स्ट्रंग रूम करके रखे और से पुलिस अरेंजमेंट कड़ाकड़ी करने निर्देश दिखाई है और सब जिला मैंने प्रस्तुति आरंभ कर सारे चलीचे पंचायत निर्वाचन बलांगीर जिलार 3 ब्लॉक ने 1,95,249 जन भोटर निजर मतदान सब्यस्त करिचन 3 ब्लॉक ने 384 जन प्रिजाइडिंग ऑफिसर आरु 688 जन पुलिंग ऑफिसर नियोजित होइचन तेबे ग्राउंड जीरो ने केन्ता चलीचे मतदान इने करी अटका सूचना देइचन आमर प्रतिनिधि सतुर्पा सामंतराय चलीचे त्रिस्तरीय पंचायत निर्वाचन एथिलेखि गाँ राजनीति सरगरम होता बेले आज बलांगीर जिलार भी मतदान चलछे बलांगीर जिलार 3 ब्लॉक रे आज लोक निज निजर मूल्यवान भोट देछन आपण देखि परथबे इटा होचे सीधासलख चित्र बलांगीर जिलार 1 नंबर ब्लॉक रो इटा होचे तुसराबहाल पंचायत जेने लोक माने आसिकरी निजर मूल्यवान मतदान देछन आर जदि बलांगीर जिलार कथा कहमा आज बलांगीर जिलार 1,95,249 जन भोटर रहीचन निजर निजर मतदान रखिछन निजर मत रखिछन निजर प्रार्थी जेन मनपसंदर प्रार्थी अच्छे ताके भोट देइचन आर पाखापाखी बलांगीर जिलार आज 760 बूथ होता बेले 344 प्रिजाइडिंग ऑफिसर अलर्ट करा जाइथिला आर ठीक सेन्ता भावे 688 जन पुलिंग आसीस्टेंट मध्य जदि कहमा आजिकार मतदान रे जिला प्रशासन तरफ रखा जाइछे आर इटा देखि परथुबे सीधासलख चित्र इटा होचे बलांगीर
ବଲାଙ୍ଗୀର ଜିଲ୍ଲା ଏକ ନମ୍ବର ବ୍ଲକର ତୁଷ୍ରଭାଲ ପଞ୍ଚାୟତର ଚିତ୍ର ଯେନ୍ମାନେ ଲୋକମାନେ ଧୀରେ ଧୀରେ ଆସିକିନା ନିଜର ମତଦାନ ଦେଇସାରିଲେନ ନିଜର ଭୋଟ ଦେଇସାରିଲେନ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇସାରିଲେନ ସକାଳର 7 ବଜେରୁ ଆରମ୍ଭ ହୋଇସାରିଛେ ମତଦାନ ବର୍ତ୍ତମାନ ସ୍ଥିତିରେ ଅଧାରୁ ଅଧିକ ଭାଗ ଲୋକ ଆସିକରି ନିଜର ଭୋଟ ରଖିସାରିଲେନ ଆମର ସାଙ୍ଗେ ପ୍ରିଜାଇଡିଂ ଅଫିସର ଅଛନ୍ ବୁଥର ଆମେ ସାଙ୍ଗର ସାଙ୍ଗେ ବି ଆଲୋଚନା କର୍ମା କେତେ ଲୋକ ଭୋଟ ଦେଇଛନ୍ କେନ୍ତା ହିସାବରେ ଭୋଟ ଦେଲେ ନାଇଁ ଯଦି ସିଧା କଥା କହିମା କି ବଲାଙ୍ଗୀର ଜିଲ୍ଲାର କଥା ଯଦି କହିମା ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କୁହାଯିବା କୌଣସି ବି ଆଜି ପର୍ଯ୍ୟନ୍ତ ଯେତେ ବି ମତଦାନ ହେଲାନ 2ରୁ 3 ଫେଜ୍ ମତଦାନ ହୋଇଛେ କୌଣସି ବି ବିଶୃଙ୍ଖଳା ସ୍ଥିତି ଦେଖିବାକୁ ନେଇ ମିଲି ଆମେ ସିଧାସଳଖ ପ୍ରିଜାଇଡିଂ ଅଫିସରଙ୍କ ସାଙ୍ଗେ ତାଙ୍କର ପ୍ରତିକ୍ରିୟା ନେମା କେତେ ଜଣ ଭୋଟ ଦେଲେନ କେନ୍ତା କରି ବୁଥରେ ଭୋଟ ହେଲା କେତେ ବୟସ୍କ ଲୋକ ଆଇଥିଲେ ସାର୍ କେନ୍ତା କାଣା ଭୋଟ ହେଲା ସକାଳୁ 7 ବଜେନୁ ତ ମତଦାନ ଆରମ୍ଭ ହେଲାନ କେତେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସରିଲାନ ଆଉ କେନ୍ତା ହିସାବରେ ହେଲା ଶାନ୍ତି ଶୃଙ୍ଖଳା କେନ୍ତା ରହିଲା ଆଉ ନିର୍ବାଚନ କମିଶନର ଯେନ୍ ଗାଇଡ଼ଲାଇନ୍ ରହିଥିଲା କୋଭିଡ୍ ଗାଇଡ଼ଲାଇନ୍ ତାକେ କେତେ ମନାଯାଇଛି ଆମେ ସକାଳୁ 7ଟାରୁ ଆରମ୍ଭ କରିଥିଲୁ ଆଉ ନିର୍ବାଚନ କମିଶନର ଯେନ୍ ଗାଇଡ଼ଲାଇନ୍ ଥିଲା ସେ ଗାଇଡ଼ଲାଇନ୍ ହିସାବରେ ଆମ ପୋଲିଂ ଅଫିସର ମାନେ ମାସ୍କ ପିନ୍ଧି ସାନିଟାଇଜ୍ ଦେଇକି ସମସ୍ତଙ୍କୁ ଭୋଟରକୁ ଆଣିକି ଭୋଟ କରାଇଥିଲେ ଆଉ ଏପର୍ଯ୍ୟନ୍ତ 117 ଜଣ ଆମର ଭୋଟିଂ ହୋଇସାରିଛେ ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ହୋଇଛେ ଆଉ ଗାଁର ପରିବେଶ ବି ବହୁତ ଶାନ୍ତି ଶୃଙ୍ଖଳା ଲୋକେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଅଛନ୍ତି ସେମାନେ କିଛି କରିନାହାନ୍ତି ଆରାମସେ ବହୁତ ବଢ଼ିଆ ସେ ହୋଇଛେ ଆଉ କେତେ ଲୋକ ବର୍ତ୍ତମାନ ତକ ଦେଲେନ ଆର୍ ଯଦି କହମା ଆପଣଙ୍କର ଇ ଯେନ୍ ବୁଥ୍ ହେଇଛେ ଇ ବୁଥ୍ରେ 3ଟା ବୁଥ୍ ଭିତରେ ହେଇଛେ ଛୋଟ ଛୋଟ ବୁଥ୍ କେତେ ଲୋକ ଆଇଲେନ ଆଉ ବୟସ୍କ ଲୋକମାନଙ୍କ ଲାଗି କାଣା କାଣା ବ୍ୟବସ୍ଥା କରାହେଇଥିଲା ଯେନ୍ମାନେ ବୁଢ଼ା ବୁଢ଼ୀ ଅଛନ୍ ବୟସ୍କ ଲୋକଙ୍କ ଲାଗି ବସବାର୍ ଲାଗି ଟେଣ୍ଟ ବି ଗଡ଼ା ହେଇଛେ ଆଉ ଆଗରୁ ସ୍କୁଲ ପ୍ରଶାସନ ବି ଗାଡ଼ି କରି ଚେୟାର ଫେୟାର ପକେଇଛନ୍ ଠିକ୍ ସୁବିଧା କରିଛନ୍ ଆଉ କିଛି ଜଣ ବୟସ୍କ ବି ଆସିକରି ତାଙ୍କର ମତ ରଖିଛନ୍ ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଛି ଆଉ କି ଯାହା ପ୍ରିଜାଇଡିଂ ଅଫିସର କହୁଥିଲେ ଗଣତନ୍ତ୍ରର ମହାପର୍ବରେ ଧୀରେ ଧୀରେ ଲୋକ ସାମିଲ ହେଇଛନ୍ ଆଉ ବଲାଙ୍ଗୀର ଜିଲ୍ଲାରେ ଆଜି ଯେନ୍ ମତଦାନ ହେଇଛେ ଶାନ୍ତି ଶୃଙ୍ଖଳା ଭାବେ ହେଇଛେ ଆଉ ଥରେ ବି କ୍ୟାମେରା ପର୍ସନ୍ ସୁମନ୍ତକେ କହିମି ଭିଜୁଆଲ ଦେଖାବେ କେନ୍ତା ଭାବେ ଲୋକ ଆସୁଛନ୍ ଭୋଟ ଦଉଛନ୍ ନିଜର ମୂଲ୍ୟବାନ ଭୋଟ ଦଉଛନ୍ ଏଇଟା ଦେଖିପାରୁଥିବେ ବଲାଙ୍ଗୀର ଜିଲ୍ଲା ତୁଷ୍ରଭାଲ ପଞ୍ଚାୟତର ଏଇଟା ହେଉଛି ଚିତ୍ର ଲୋକ ଆସୁଛନ୍ ଯାହା ସବୁ ଭୋଟ ରହିଛେ ସରପଞ୍ଚ ପ୍ରାର୍ଥୀ କଥା କହୁନ୍ କି ଯାହା ବି ଯେତେ ପ୍ରାର୍ଥୀ ରହିଛନ୍ ଯେନ୍ ଚିହ୍ନା ରହିଛେ ନିଜ ନିଜର ମତ ନିଜର ନିଜର ଇଚ୍ଛାରେ ନିଜର ନିଜର ମନପସନ୍ଦର ପ୍ରାର୍ଥୀକେ ସେମାନେ ଭୋଟ ଦେଇଛନ୍ ଆଉ 64ଟି ବ୍ଲକର 1254ଟି ଗ୍ରାମ ପଞ୍ଚାୟତରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 17,099 ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଛି ଏଥର 2ଟି ଉଲ୍ଲେଖନୀୟ କଥା ମୁଁ କହିବାକୁ ଚାହେଁ କି ସୁକିନ୍ଦା ବ୍ଲକ ଯାଜପୁର ଜିଲ୍ଲାର ନଗଡ଼ା ଗାଁର ଯେଉଁ ବୁଥକୁ ଆଟାଚ୍ ହେଇଥିଲା ସେଠାରେ ପ୍ରାୟ 83% ପୋଲିଂ ହେଇଛି ନଗଡ଼ା ଗାଁର ଲୋକ ଆପଣମାନେ ଜାଣିଛନ୍ତି ଆଗରୁ ନିର୍ବାଚନ ପ୍ରକ୍ରିୟାରେ ଠିକ୍ ଭାବରେ ଅଂଶଗ୍ରହଣ କରିପାରୁନଥିଲେ କାହିଁକିନା ଏଇଟା କନେକ୍ଟେଡ଼ ନଥିଲା ରାସ୍ତାଘାଟ ଠିକ୍ ନଥିଲା ଏଇ ଆଦିବାସୀ ଅଧିଷ୍ଠିତ ଅଞ୍ଚଳକୁ ସେହିଭଳି ନିୟମଗିରି ପାହାଡ଼ର ଫୁଟହିଲ୍ସରେ ତ୍ରିଲୋଚନପୁର ଗାଁ ଯେଉଁଟାକି ଲାଞ୍ଜିଗଡ଼ ବ୍ଲକ କଳାହାଣ୍ଡି ଜିଲ୍ଲାରେ ଅବସ୍ଥାପିତ ସେଠାରେ ବି ଆଜି 80% ପୋଲିଂ ହୋଇଥିଲା ଏହି ଗାଁରେ ପ୍ରାୟ 20 ବର୍ଷ ହେଲାଣି ଠିକ୍ ଭାବରେ ନିର୍ବାଚନ ହୋଇପାରୁନଥିଲା ପଞ୍ଚାୟତ ନିର୍ବାଚନ ହୋଇପାରୁନଥିଲା କାହିଁକିନା ଏଇଟା ଡିସ୍କନେକ୍ଟେଡ଼ ମାଓପ୍ରବଣ ଅଞ୍ଚଳ ହେବା ଫଳରେ ଆଜିର ନିର୍ବାଚନ ଶେଷ ହେବା ପରେ ମୋଟ 314ଟି ବ୍ଲକ ମଧ୍ୟରୁ 266ଟି ବ୍ଲକ 4ଟି ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ ଭୋଟ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ ପାଇଁ CCTV 24/7 ଇଲେକ୍ଟ୍ରିସିଟି ଏବଂ ପାୱାର ବ୍ୟାକ୍ଅପ୍ ବ୍ୟବସ୍ଥା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଭୋଟ ଗଣତି ପୂର୍ବରୁ କୌଣସି ପରିସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ନ ଖୋଲିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି ରିପୋଲରେ ବ୍ୟବହୃତ ହୋଇଥିବା ଭୋଟ ବାକ୍ସଗୁଡ଼ିକୁ ଅଲଗା ଜାଗାରେ ସୁରକ୍ଷିତ ରଖିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି ସେ ଯେଉଁ ବ୍ଲକରେ ରିପୋଲ ହୋଇଛି ସେଇଟା ଯେଉଁ ଓରିଜିନାଲ ଷ୍ଟ୍ରଙ୍ଗ ରୁମ୍ ସେଇଟା ଖୋଲା ହେବନି ଅଲଗା ଜାଗାରେ ସେଟାକୁ ରଖା ହେବ ଭୋଟ ଗଣତି ଦିନ ସମସ୍ତ କାଉଣ୍ଟିଂ ଏଜେଣ୍ଟ ଏବଂ ଭୋଟ ଗଣନା ପାଇଁ ନିୟୋଜିତ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ କରାଯିବ ଯେପରି କେହି କାଉଣ୍ଟିଂ ହଲ୍ ଭିତରକୁ ମୋବାଇଲ ଫୋନ୍ କିମ୍ବା ସେହିପରି ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଡିଭାଇସ୍ କୌଣସି ପ୍ରକାର ସିଲ୍ କିମ୍ବା ଷ୍ଟାମ୍ପ ପ୍ୟାଡ଼ ସ୍ପାଇ ପେନ୍ ଏବଂ ସେହି ପ୍ରକାର ଜିନିଷ ନେବା ପାଇଁ ନେଇପାରିବେ ନାହିଁ ଏହି ପର୍ଯ୍ୟାୟରେ ମୋଟ 51,31,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ
राज्यरे मोट 73% मतदान होइछि। एटा चेंज हो पारे कल की फाइनल फिगर आसवा पर। चारि पांचटी स्थान रे निर्वाचन कार्य रे असुविधा सृष्टि हेबा फल रे वोट ग्रहण बाधाप्राप्त होइछि। एही संपर्क रे संपृक्त जिलापाल मानकठु विस्तृत रिपोर्ट पाइला पर निर्वाचन कमिशन से विषय रे अनुध्यान करि परवर्ती कार्य अनुष्ठान ग्रहण करिबे। आमे एनकरेज करूछु जे समस्ते से पाखरे जो प्रार्थी माने इलेक्शन प्रोसेस रे अछंती से माने स्ट्रांग रूम ताला उपरे नजर रखंतु। सेटा किछि आमरो इंस्ट्रक्शन अनुसार ही सेटा होउछि। आपण देखुले राज्य निर्वाचन कमिशन आदित्य प्रसाद पाढ़ींकर सांबादिक सम्मेलन जेन कहीं कि चतुर्थ पर्याय निर्वाचन ने 73% भोट थवर कह से समलपुर कुचिंडा उपखंडर बामरा ब्लक ने चतुर्थ पर्याय भोट हो बामरा ब्लक 216 बूथ ने मतदान देचन भोटर इसब बूथ ने जने प्रिजाइडिंग अफिसर स्टाफ पोलिंग अफिसर सेकेंड पोलिंग अफिसर आरु जने पुलिस कर्मचारी के नियोजित करा। चतुर्थ पर्याय समलपुर जिलार कुचिंडा उपखंडर बामरा ब्लक ने निर्वाचन अनुष्ठित होती 17 पंचायतर 7524 जन भोटर निजर प्रिय नेता सरपंच समिति सभ्यार जिला परिषद लागि मतदान देचन। ब्लक्र 216 साधारण बूथ रही बेलके 36 संवेदनशील बूथ चिन्हट कर। सेन्ता सुवर्णपुर जिला बीरमहाराजपुर ब्लक्र 2टा जिला परिषद आसन आरु 15टा पंचायत लागि भोट ग्रहण करा जायछे। इतिर लागि जिला प्रशासन आड़ व्यापक व्यवस्था करा जायथिला। निर्वाचन के शांति श्रृंखला संगे परिचालना करबा लागि पुलिस बाहिनी नियोजित होता। ब्लक ने साजन जिला परिषद प्रार्थी 55 जन सरपंच 56 जन समिति सभ्य आरु 224 जन वार्ड मेम्बर प्रार्थी भाग्य निर्धारण करबे 70628 जन भोटर। इ ब्लक ने 267टा बूथ होता बेलकि 38टा संवेदनशील बूथ चिन्हट कर। इनकरी भोटर मान भितर बेस उत्साह देखा मिली। बीरमहाराजपुर ब्लक्र चकावर उच्च प्राथमिक विद्यालय ने 2टा बूथ के पिंक बूथ कर। प्रिपरेशन सब भल हो सब शांति श्रृंखार सहित हो बहुत बढ़िया लगे मजा लगे सब आसिकना देचन। ये मोर सेकेंड टाइम भोट है सेल्फी जोन अच्छे तो समस्त बहुत इंटरेस्टिंग सहित आसिकना सेल्फी नौचन बहुत खुशी लगुचे। शेष है भोट ले नाई दे पारि गोटे भी मतदान। कुचिंडा उपखंड कोशाल बाहाल पंचायतर फटा टांगरा गाँव ने गला 20 बचर है राजस्व गाँ मान्यता दाबी लगे कर आसुचन। गला 2019 निर्वाचन ने भोट बर्जन निष्पत्ति नहीं गाँ लुके प्रशासन राजस्व गाँ हेबार प्रतिश्रुति देवाउतारु निर्वाचन के भाग नहीं लुके प्रशासन प्रतिश्रुति एवं तक पूरण नहीं हेबानु ग्रामवासी भोट बर्जन निष्पत्ति नहींचन। आज सारा राज ने चतुर्थ पर्याय भोटिंग होता बेलकि केशाल बाहाल पंचायतर 11 नंबर वार्डर फटा टांगर गाँ लुके एकजुट होकर भोट बर्जन कर। दीर्घ 21 बरस संघर्ष आज्ञा आम गत इलेक्शन में भोट बर्जन करूँ कि प्रशासन आसिक आमको कहले दुई दिन आगु कहले कि कहले कि तुम काम आउ आमके भोट दियो कहले आम विश्वास कर भोट देलु आज्ञा कि आमके विश्वास में बीस दीछन आज्ञा बुझे आमके ये समस्या जे नौ हेटाके आम रेवेन्यू के नि तार पंचायत के गठन कर ना हेले आम रोड रास्ता सब अग्निकाण्ड हो आम दाबी करूँ रेवेन्यू विलेज नहीं हेबार जाकर आम आरु भोट देउनी। सेन्ता बरगढ़ जिला ने चतुर्थ पर्याय मतदान होछे। गणतंत्र री महान परवती निजर मतदान सब्यस्त करिछन भोटर। बरगढ़ जिलार सोहेला ब्लक ने 27टा ग्राम पंचायत लागि 386टा बूथ ने मतदान होछे। तबे इने करी अटका सूचना देछन अमर बरगढ़ प्रतिनिधि मनीष शर्मा। त्रिस्तरीय पंचायत निर्वाचन रो जदि आमे कहमा चतुर्थ पर्याय रो भोटिंग जारी रही छे अपन सीधा सलख दृश्य देखी पारुचन। ये होचे बरगढ़ जिला भटली ब्लॉक अंतर्गत छुरियापाली पंचायत जेन जगार कि भोटर्स माने अछन आ एमाने यहा दे आ तांकर मत सब्यस्त करुचन। अपन देखुचन ये दृश्य जे कि लोक पखापाखी बहुत भीड़ भी अच्छे आ लाइन रे लागिछन बहुत समय हला धरिकी लाइन रे लागिछन आ समस्त तांकर मत सब्यस्त करबा लागि आछन बहुत समय धरिकी अछन। आमे किछि भोटर्स प्रतिक्रिया नमा आज्ञा कण कहे के खुशी लगुच आपण मानक 13 जन भोट दौन के खुशी लगुच भल लगुच
କେନ୍ତା ହିସାବରେ ମତଦାନ ଚାଲିଛି? ପୁରା ଶାନ୍ତି ଶୃଙ୍ଖଳା ହିସାବରେ ଚାଲିଛି, କିଛି ଡିଷ୍ଟର୍ବାନ୍ସ ନାଇଁ ନା, ବାହାରେ ଇଣ୍ଟରଫେରେନ୍ସ ବି କିଛି ନାଇଁ ନା, ଭଲ ଚାଲିଛି ଭୋଟ୍ ରୂପେ ଭଲ ଚାଲିଛେ। ଯେନ୍ ଅଛନ୍ ମ୍ୟାଡ଼ାମ୍, କାଣା କହିବେ ଆପଣ ଭୋଟ ଦେଇଛନ୍ ଆଗରୁ ବି, ଇଥର ଫେର ଭୋଟ ଦେବାର ଲାଗି ଆସିଛନ୍, ତ କେନ୍ତା ଲାଗୁଛି? ଭଲ ଲାଗୁଛି। ଭୋଟ ଦେବେ କାହାକେ, ଏନ୍ତା କେନ୍ତା ପ୍ରାର୍ଥୀକେ ଦେବେ ଯେ ଆପଣଙ୍କର ବିକାଶ କରବା, ଯେ ଯେ ଭଲ କାମ କରିପାରିବେ ସେ ତାହାକୁ ଦେବେ? ନିଶ୍ଚିତ ରୂପେ ଶୁଣୁଥିଲେ, ଯେନ୍ ପ୍ରତିକ୍ରିୟା ରହୁଥିଲେ ଆମର ସାଙ୍ଗେ, କିଛି ଯୁବ ଭୋଟର ବି ଅଛନ୍, ଆମେ ତାଙ୍କର ବି ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ ଆପଣ ମତ ଦେଲେ ନିଜର ଭୋଟର ସାବ୍ୟସ୍ତ କଲେ, ତ କେନ୍ତା ପ୍ରାର୍ଥୀ ଆପଣମାନେ ଚାହୁଁଛନ୍, ଯେହେତୁ ଯୁବପିଢ଼ି ଯୁବ ସମାଜ ସବୁବେଳେ ଗୋଟେ ଚେଞ୍ଜ ଚାହେଁସି? ଆଜ୍ଞା, ଯିଏ ଆମର ବିକାଶ, ଆମର ଅଞ୍ଚଳର ବିକାଶ କରିବା, ଗାଁର ବିକାଶ କରିବା, ପଞ୍ଚାୟତ ଲାଗି ଯିଏ ରାଇଟ୍ କ୍ୟାଣ୍ଡିଡ଼େଟ୍, ଭୋଟ ଫର୍ ରାଇଟ୍ କ୍ୟାଣ୍ଡିଡ଼େଟ୍, ଆମେ ତାହାକୁ ଭୋଟ ଦେଇଛୁ। ଭୋଟ ଫର୍ ରାଇଟ୍ କ୍ୟାଣ୍ଡିଡ଼େଟ୍, ଆପଣ କାଣା କହିବେ? ଆପଣ ବି ଗୋଟେ ଜଣେ ଯୁବ, ଆପଣ କାଣା କହିବେ? ନାଇଁ, ଆମେ ପଞ୍ଚାୟତ କେନ୍ ବିକାଶ ହଉ ସେଟା ଚାହୁଁଛୁ, ଆଉ ଗାଁ କେ ନେଇକରି ଚଲ୍ମୁ, ଯେନ୍ତା ଭଲସେ ସବୁବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କର୍ମୁ, ସେଥିଲାଗି ଆମେ ଭୋଟ ଦେଉଛୁ। ଗାଁର କିପରି ବିକାଶ ହେବା, ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରାର୍ଥୀକେ ଚୟନ କରିବେ ତାଙ୍କୁ ସେମାନେ ତାଙ୍କର ସୁଖ ସୁବିଧା ଅସୁବିଧା ସବୁକିଛି କହିପାରୁଥିବେ। ମ୍ୟାଡ଼ାମ୍, ଆପଣ କାଣା କହିବେ? ଆପଣ ବି ଭୋଟ ଦେଇଛନ୍ ଆଜି, କାଣା? ମୋତେ ବହୁତ ଖୁସି ଲାଗୁଛି, ମୁଇଁ ଛୁରିଆପାଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହେ, ଆଉ ମୋତେ ବହୁତ ଖୁସି ଲାଗ୍ଲା ଯେ ମୁଇଁ ତମେ ଭୋଟ ଦେଇପାରିଲି। ଆଉ ମୋର ଏତିକି ହେ ଯେ ମୋର ଗାଁ ସବ ମୋର ଇଟା କରିକିରି ମୁଇଁ ଗାଁ କିଛି ଉନ୍ନତି କରିପାରମି ବୋଲି ମୋର ଆଶା ଅଛି। ସମସ୍ତଙ୍କର ଆଶା ବିଶ୍ୱାସ ରହିଛେ, ସମସ୍ତ ସବୁ ପ୍ରାର୍ଥୀମାନଙ୍କର ବି ଆଶା ବିଶ୍ୱାସ ରହିଛେ, ଆଉ ସବୁ ଭୋଟର୍ସମାନଙ୍କ ବି ଆଶା ବିଶ୍ୱାସ ରହିଛେ ଯେ ଯେନ୍ମାନଙ୍କୁ ଏମାନେ ଏଥର ନିର୍ବାଚିତ କରିବେ ସେମାନେ ତାଙ୍କର ପଞ୍ଚାୟତର ଲାଗି ଉନ୍ନତି କରିବେ, ତାଙ୍କର ସୁଖ ସୁବିଧାରେ ଠିଆ ହେବେ, ଯେନ୍ ସମସ୍ୟାରେ ଠିଆ ହେବେ ଆଉ ତାଙ୍କର ସୁଖ ଦୁଃଖର ସାଥୀ ହେବେ। ବରଗଡ଼ ଭଟଲି ବ୍ଲକ ଛୁରିଆ ପଞ୍ଚାୟତରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ମନୀଷ ଶର୍ମା, ଅର୍ଗସ ନ୍ୟୁଜ। ଫେର ସାମ୍ନାକେ ଆସିଲା ଟାଟା ପାୱାରର ଦାଦାଗିରି, ଭିକାରୀଙ୍କେ ଭି ନାଇଁ ଛାଡ଼ିଲା ଟାଟା ପାୱାରର ଅଧିକାରୀ। ଭିକାରୀଙ୍କ ନାଁ ଆସୁଛେ ମାସକେ 15-21 ହଜାର ଟଙ୍କାର ବିଲ୍। ସେକ୍ଟର 6 ଜଗନ୍ନାଥ ବସ୍ତିନୁ ଏନ୍ତା ଘଟଣା ସାମ୍ନାକେ ଆସିଛେ। ଭିକ୍ଷାବୃତ୍ତି କରୁଥିବା ଏ ପରିବାର ବିଜୁ କୁଟୀର ଜ୍ୟୋତି ଲେଖେ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍। ବାରବାର ଗୁହାରି ଉତାରୁ ବି ଏବେ ତକ୍ ନାଇଁ ମିଳିପାରି ସରକାରୀ ଯୋଜନା, ବାଧ୍ୟ ହୋଇକରି ମାସକେ 1000 ହଜାର ଟଙ୍କା ଦେଇକରି ବିଜୁଳି ଲଗଉଛନ୍ ଭିକାରୀ ପରିବାର। ବିଲ୍ ନାଇଁ ଦେଇପାରିଲେ ଟାଟା ପାୱାର ଅଧିକାରୀ ଲାଇନ୍ କାଟି ଦେଉଥିବା ଅଭିଯୋଗ ହୋଇଛି। ଆଜ୍ଞା, ଆମର ବସ୍ତିରେ ମିଟର ଘର ବସିପାରୁନି, ସେଟା ଆମର କମ୍ପ୍ଲେନ୍। ବିଲ୍ 12,000-15,000 ଆସୁଛି ଆଜ୍ଞା, ଆଉ ଗୋଟେ ମିଟର ବିଲ୍ ବଢ଼ିଯିବ ବୋଲି ସେଟା ଏବେ 21,000 ହୋଇଗଲାଣି। ଆମର ହୋଇଥିଲା ଆଜ୍ଞା, ସଭାକୁ ମନୀଷା ବାନ୍ଧି ଥିଲେ ADM ଆମ ରାଉରକେଲାରେ, ଆମେ ଆପ୍ଲାଏ କରିଥିଲୁ, ଆମକୁ ସଭାକୁ ଯୋଜନା ସ୍ୟାଙ୍କ୍ସନ୍ ହୋଇଯାଇଥିଲା। ସେ GI ସେଇଟା କୁଆଡ଼େ ଅନ୍ୟଆଡ଼େ ଦେଇକରି ଆମର ବସ୍ତିରେ କିଛି କଲେନି, ଆମେ ଧାନ ତପଟ କଲୁ, ବହୁତ ପଇସା ଖର୍ଚ୍ଚ କଲୁ ଯିବା ଆସିବାରେ, କିଛି ହେଲାନି। ହଁ, ସେ କହିଲେ ଆଉ ହୋଇପାରିବନି, ସେଟା ଅନ୍ୟଆଡ଼େ ପଳେଇଗଲା। ଏ ଚାନ୍ଦା କରିକରି ଦେମୁ ଆର୍ କେ ପିଲାମାନେ ଆର୍ ପାଇବେ କାଁ, ଯାହାକି ଯେତିକି ହେବାନି କାଁ, ସେ ଚାନ୍ଦା କରିକରି ଆମେ ଶୋଇଥିମୁ। ଆଗୁ ତ ହେଇଥିଲା ବୋଲି ହେନ୍ତା ବହୁତ 60-70 ହଜାର ହେଇଥିଲା, ତ ଆମେ ବେନ୍ ହେ ଚାନ୍ଦା କରିକରି ଛୁଟିଥିନୁ ଘାଏ। ଆକ୍ଚୁଆଲି ଏମାନେ ଆମକୁ ଆଗରୁ ଜଣେଇଥିଲେ ଯେ ତାଙ୍କର 5 ଜଣ କନଜ୍ୟୁମର ଅଛନ୍ତି, ଆଉ 5 ଜଣ କନଜ୍ୟୁମରରୁ ସେଇଠୁ ଲାଇନ୍ ନେଇକିନା ସେମାନେ ବୋଧେ 60-70 ଘର ୟୁଜ୍ କରୁଛନ୍ତି। ତ ମୁଁ ଆସିକି ମଝିରେ ମୋତେ ଯେତେବେଳେ କହିଥିଲେ, ମୁଁ ଆସିକି ଭେଟିଥିଲି ଆମର ମହାପାତ୍ର ବାବୁକୁ, ତ ମହାପାତ୍ର ବାବୁ କହିଲେ କି ଆମେ ଏଇଟା ଯେଉଁ ବିଜୁ ଯେଉଁ ଯୋଜନାରେ ଆମେ ତାକୁ ସାମିଲ କରିବା ପାଇଁ, କିନ୍ତୁ ମୁଁ ଶୁଣିଲି ଯାହାକି ଏମାନେ ଆଗରୁ ଆପ୍ଲାଏ କରିଥିଲେ କିନ୍ତୁ ତାଙ୍କୁ ମାନେ ନ ମିଳି ସେ ଲାଇନ୍ଟା ବୋଧେ ସେମାନେ କେଉଁଠି ଦେଇଦେଇଛନ୍ତି। ତ ତା'ପରେ ଆମେ ଡିସ୍କସନ୍ କରିଥିଲୁ, ତ ମହାପାତ୍ର ବାବୁ କହିଲେ ଠିକ୍ ଅଛି, ମୁଁ ଆ ଭିତରେ କିଛି ସମାଧାନ କରିବି ବୋଲି କହିଲେ, କିନ୍ତୁ ଆଜିକି 6 ମାସ ବି ହୋଇଗଲାଣି ସେ ବି କରିବି ବୋଲି କହୁଛି, କାହିଁକି କିଛି କରିନାହାନ୍ତି। 5T ବିଦ୍ୟାଳୟ ନେ ଦୁର୍ବଳିଆ କାମ, ନାକେ ମାତ୍ର ସିମେଣ୍ଟ ଦେଇକିନା ବନାଯାଉଛି ଟାଇଲ, ପୁରୁଣା ଇଟାନେ ବନାଯାଉଛି ପାଇଖାନା, ଛାତୁ ରଡ଼ ଦିଶବାର ବେଲ୍କେ ପିଆଜ ମାରିକିନା କରାଯାଉଛି ରିପେୟାରିଂ, ସରକାରୀ ଟଙ୍କାକେ ହଡ଼ପ କରବାର ଲାଗି ଦୁର୍ବଳିଆ କାମ କରାଯାଉଥିବାର ଅଭିଯୋଗ ହେଉଛି। ଦେଖମା ରିପୋର୍ଟ ଚାଲିଛେ ସ୍ମାର୍ଟ ସ୍କୁଲର ସ୍ମାର୍ଟ କାମ, ହେଲେ ଜିନିଷ ଲାଗିଛେ 2 ନମ୍ବରୀ, ହାତ ଟିକେ ଲଗେଇଦେଲେ ଉଠିଯାଉଛେ ଟାଇଲ, ଆରୁ ଛାତୁ ଦିଶୁଛେ ଛଡ଼। ଦୁର୍ବଳିଆ କାମ କରିକି ସରକାରୀ ଟଙ୍କା ଆତ୍ମସାତ, ଏନ୍ତା ଅଭିଯୋଗ ଆଇଛେ ବଲାଙ୍ଗୀର ଜିଲ୍ଲାନୁ। ଇଟା ହେଉଛେ ସରଗାଡ଼ର ସରକାରୀ ଲାଲବାହାଦୁର ନୋଡ଼ାଲ ଉଚ୍ଚ ବିଦ୍ୟାଳୟ। ସ୍କୁଲର ରୂପାନ୍ତରଣ କାମ ଚାଲିଛେ ସତ, କିନ୍ତୁ କାମ ପୁରା ଦୁର୍ବଳିଆ। ପୁରୁଣା ଇଟାନେ ପାଇଖିନା ବନା ଚାଲିଥିବାର ବେଲିକେ ଛାତୁ ଛଡ଼ ଦିଶୁଛେ, ପ୍ୟାଚ ମାରିକିନା ରିପେୟାରିଂ କରାଯାଉଛେ, କ୍ଲାସରୁମ ଚଟାନ୍ରେ ନାକେ ଡୁପ୍ଲିକେଟ୍ ସିମେଣ୍ଟ ଦେଇକି ଟାଇଲ୍ ବସାଯାଇଛେ, ରଙ୍ଗ ନୁ ଇଟା ବାଲିଠାନୁ ସିମେଣ୍ଟ,
ଟାଇଲ୍ ସବୁ ନକଲି ବୋଲି ସ୍କୁଲ ପରିଚାଳନା କମିଟି ଆର୍ ଗାଁ ଲୋକମାନେ ଅଭିଯୋଗ କରିଛନ୍। ଏନ୍ତାକି ସ୍କୁଲ କାମ କିଏ କରୁଛେ ସେଟା ବି ପରିଚାଳନା କମିଟିକେ ନାଇଜନା ବାର ଲୈସିଙ୍ଗା ବିଡ଼ିଓ ଆର୍ ପ୍ରଧାନ ଶିକ୍ଷକ। ସିଆଡ଼େ ଦୁର୍ବଳିଆ କାମ କରୁଥିବା ଲାଗି ସ୍କୁଲ ଆଗେ ଧାରଣା ଦେଇଥିଲେ ଗାଁ ଲୋକମାନେ। ଆଜ୍ଞା, ବିରୋଧ କରବାର ପଛେ ମୁଖ୍ୟ କାରଣ ହେଉଛେ 5T ଯେନ୍ ସେକ୍ସନ୍ ହେଇଛେ ହାଇସ୍କୁଲ ସରଗାଡ଼ LB ନୋଡାଲ ହାଇସ୍କୁଲ କେନ୍ 5T ସେକ୍ସନ୍ ହେଇଛେ ସେଇଆରେ 5T ସ୍କୁଲ ମାନେ ଯାହା ଆମେ ଦେଖୁଛୁ ବାହାରେ ଯେନ୍ ଧାରଣାର କାମ ହେଇଛେ ଯେନ୍ କ୍ୱାଲିଟିର କାମ ହେଇଛେ ସରଗାଡ଼ରେ ଆମେ ବର୍ତ୍ତମାନ ଦେଖମା ବୋଲେ ସେ ପ୍ରକାରର କୌଣସି କାମ ନିହେଁ। ଆର୍ ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କରବାର ଲାଗି ଆସୁଛୁ ଯାହାକି ଏଇଟା କିଏ କାମ କରୁଛି ଆର୍ କାଁ ହେଲେ ଏନ୍ତା କାମ ହେଉଛେ। ଯେ ଟାଇଲ୍ ତ ଲଗାବାର୍ ଲାଗି ନି କହିଥାଇ ମିଟିଂରେ ପାସ୍ ହେଇଥିଲା କାଜେରିଆର ଷ୍ଟାଇଲ୍ ବୋଲିକରି ଆଉ ଇ ଟାଇଲ୍ ଏକା ବନ୍ଦ କର ବୋଇଲି ଯେ ମୁଇଁ ବନ୍ଦ ବି କନି ନି। ଯେନ୍ଟା ବି ଯଦି ହାଲକା କାମ ହେଉଛେ ଆଜ୍ଞା ମାନେ ମାନେ ଦୁବାରା ସେ ଜିନିଷ୍କେ ଯେନ୍ଟା କମ୍ପ୍ଲେନ୍ ହେଉଛେ ଆମକୁ ସେ ଜିନିଷ୍କେ ଆମେ ଦୁବାରା ଭାଙ୍ଗିକରି ବି କରିପାରମା। ଇ ବାବଦ ନେ କ୍ୟାମେରା ସାମ୍ନେ ମୁଁ ଖୁଲିଛନ୍ ଠିକାଦାର ବିଡ଼ିଓ କାମ କରବା ଲାଗି କହିଥିବାର କହୁଛନ୍, କିନ୍ତୁ ଠିକାଦାରଙ୍କର ପାଖେ ୱାର୍କ ଅର୍ଡର୍ ନାଇଁନ। ଏନ୍ତାକି ଦୁର୍ବଳିଆ ଟାଇଲ୍ ଲଗାଯାଇଥିବାର କଥାକେ ମାନବାର ବିଲ୍କେ ଫେର୍ ଥରେ ଭାଙ୍ଗିକିନା ନୂଆ ଲଗାବାକେ କହୁଛନ୍। ସାର୍, ଇଟା ଯେନ୍ଟାକି ମୋଟାମୋଟି କହିବାର ଲାଗି ଗଲେ ମୁଇଁ ସ୍କୁଲର ତ ପୂର୍ବତନ ଛାତ୍ର ପୁରାତନ ଛାତ୍ର, ଦୁଃଖ ଲାଗୁଛେ ଏଇ କାମକେ ଦେଖିକରି। ଆଜି ଯେନ୍ ଦୀର୍ଘ 22 ବରଷ ଶାସନ କଲା ନବୀନ ସରକାର, ତାହାକେ ଲାଜ ଲାଗବାର କଥା ଯେ ପ୍ରଶାସନ ଯେନ୍ ଭଳିଆ ମାନେ ଠିକା କାମ କରୁଛନ୍, ମାନ୍ୟବର ଜିଲ୍ଲାପାଳକେ ନେଇକରି କହୁନ୍, ଆଜି ବିଡ଼ିଓକେ ନେଇକରି କହୁନ୍, ଆମର ଇ କାର୍ଯ୍ୟର କାର୍ଯ୍ୟାଦେଶ ନିଜେ ଠିକାଦାର ବିଡ଼ିଓ ସାଜି କରି ଇ ଅଞ୍ଚଳରେ ଠିକାଦାର ମାନଙ୍କରନୁ ନିମ୍ନ ମାନର କାମ ନେଇକରି PC ଆଦାୟ କରିକରି ଇ ଇଲେକ୍ସନର ଖର୍ଚ୍ଚା କରବାର ଲାଗି ସେମାନେ ଯାଉଛନ୍। ଏବେ ପ୍ରଶ୍ନ ଉଠୁଛେ, ଦୁର୍ବଳିଆ ଜିନିଷ ଲଗେଇକି ପୁରା ଟଙ୍କା ହଡ଼ପ ଯୋଜନା, ସନ୍ଦେହ ନେ ଲୁଇସିଙ୍ଗା ବିଡ଼ିଓଙ୍କର ଭୂମିକା, ସରକାରୀ ଟଙ୍କା ଆତ୍ମସାତ୍ର କେବେ ହେବା ଛାନବିନ, ଦୁର୍ନୀତିଖୋରଙ୍କର ବିରୋଧରେ ହେବା କି ନାଇଁ ଆକ୍ସନ। ବଲାଙ୍ଗୀରନୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଟଙ୍କ ସାଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। କଲାହାଣୀ କେସିଙ୍ଗା ଥାନା ତୁର୍ଲାଖମନ ପାଖେ ମର୍ମଦୁନ୍ତ ସଡ଼କ ଦୁର୍ଘଟଣା, ବୋଲେରୋକୁ ଧକ୍କା ଦେଲା ଧାନ ଟ୍ରକ୍। ଦୁର୍ଘଟଣାରେ 4 ଜଣଙ୍କର ମରଣ ହୋଇଥିବା ବେଳକେ 7 ଜଣ ଗୁରୁତର ଆହତ ହୋଇଛନ୍। ମୃତକର ଭିତରେ 3 ଜଣ ମହିଳାରୁ ଜଣେ ପୁରୁଷ ରହିଛନ୍। 7 ଗୁରୁତଙ୍କେ କେସିଙ୍ଗା ହସ୍ପିଟାଲନୁ ଭବାନୀପାଟଣାକେ ସ୍ଥାନାନ୍ତରିତ କରାଯାଇଛି। ଚିତ୍କେଲାନୁ ପିପଲ ପଦରକେ ବରଯାତ୍ରୀ ଯାଉଥିବା ବେଳକି ଘଟିଥିଲା ଏହି ଦୁର୍ଘଟଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚିକରି ତଦନ୍ତ କରିଛି। ବୌଦ୍ଧ ଜିଲ୍ଲାର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ହରେକୃଷ୍ଣପୁର ଛକ ପାଖେ 108 ଆମ୍ବୁଲାନ୍ସ ଦୋକାନରେ ସାଇକେଲ ଆରୋହୀଙ୍କର ମୃତ୍ୟୁ। ମୃତକ ଶ୍ୟାମସୁନ୍ଦରପୁର ଗାଁର ସର୍ଜୁ ମାହାର। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥକେ ଅବରୋଧ କରିଛନ୍। ସମ୍ପୋଜ ପଞ୍ଚାୟତ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁର ସର୍ଜୁ ମାହାର କୁକୁଡ଼ା ବ୍ୟବସାୟ କରି ଚଲସନ୍। ଆଜି ସକାଳୁ କୁକୁଡ଼ା କିଣିବାର ଲାଗି ନିଜର ସାଇକେଲ ଯୋଗେ ହରେକୃଷ୍ଣପୁର ଯାଉଥିବା ବେଳକେ 108 ଆମ୍ବୁଲାନ୍ସ ଧକ୍କା ଦେଇଥିଲା। ଘଟଣା ଜାଗା ନେଇ ତାଙ୍କର ମରଣ ହୋଇଥିଲା। ତେବେ କ୍ଷତିପୂରଣ ଦାବି ନେଇ ଜାତୀୟ ରାଜପଥ ଅବରୋଧ କରିଥିଲେ ଗାଁ ଲୋକେ। ସମୟ ସରିଛେ ନୂଆଖାଇ ଏକ୍ସପ୍ରେସ୍ କେନ ଶର୍ମା ଆକେ ଦେଖୁଥାଉନ୍, ଅର୍ଗସ ନ୍ୟୁଜ୍, ଜୁହାର।